ନମସ୍କାର ଓଡ଼ିଶା, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଓଡ଼ିଆକୁ। ଗପଟିର ନାଁ ନାଲି ସ୍କୁଟର, ଏକ ସମ୍ପର୍କ ବାପା ଓ ଝିଅର। ସଦାଶିବ ବାବୁଙ୍କ ଘର ଆଗରେ ନାଲି ସ୍କୁଟରଟି ସବୁବେଳେ ଚକଚକ କରୁଥାଏ। ନାଲି ସ୍କୁଟରଟି ପାଲଟି ଯାଇଥିଲା ସଦାଶିବ ବାବୁଙ୍କର ଠିକଣା। ଯଦି କେବେ କେହି ସଦାଶିବ ବାବୁଙ୍କ ଠିକଣା ପଚାରେ, ସମସ୍ତେ କୁହନ୍ତି, ଯାହା ଘର ଆଗରେ ସଫାସୁତୁରା ନାଲି ସ୍କୁଟରଟେ ଚକଚକ କରୁଥିବ ଦେଖିବ, ସେଇଟା ହେଉଛି ସଦାଶିବ ବାବୁଙ୍କର ଘର। ସ୍କୁଟରଟି ଖାଲି ଠିକଣା ଯେ ଥିଲା ତାହା ନୁହେଁ, ସଦାଶିବ ବାବୁଙ୍କର ପ୍ରଶଂସାର ମାଧ୍ୟମ ମଧ୍ୟ ସେ ଥିଲା। ସମସ୍ତେ କହନ୍ତି, ବା ସଦାଶିବ ବାବୁ, ମାନିବାକୁ ପଡ଼ିବ, ଏତେ ବର୍ଷ ପରେ ବି ଆଜି ବି ସ୍କୁଟରଟା ଚିକ୍ ଚିକ୍ କରୁଛି, ଲାଗୁଛି ଏବେ ଏବେ ସୋରୁମ୍ରୁ ବାହାରିଛି। ଝିଅ ଯେବେ ସ୍କୁଲ ଯିବା ଆରମ୍ଭ କଲା, ସଦାଶିବ ବାବୁ ଝିଅକୁ ସ୍କୁଲ ଛାଡ଼ିବା ସହିତ ନିଜ ଅଫିସକୁ ଯିବା ଆସିବାର ସୁବିଧା ପାଇଁ ନିଜ ଗଚ୍ଛିତ ସମ୍ବଳ ସ୍କୁଟରଟିକୁ କିଣିଥିଲେ। ଆଜି ଝିଅ ବଡ଼ ହେଇ କଲେଜ ଗଲାଣି, ତା ସଙ୍ଗେ ସଙ୍ଗେ ସ୍କୁଟରଟି ମଧ୍ୟ ପ୍ରାୟ 12-13 ବର୍ଷର ହୋଇଗଲାଣି। ସଦାଶିବ ବାବୁଙ୍କର ଗୋଟିଏ ବୋଲି ଝିଅ, ଗୁଣରେ ଯେମିତି ରୂପରେ ବି ସେମିତି ସୁନ୍ଦର। ସେଦିନ ଗଣେଶ ପୂଜା ଥାଏ। ନୂଆ ଡ୍ରେସ୍ ପିନ୍ଧି ଝିଅଟି କଲେଜ ବାହାରିବା ସମୟରେ ବାପାଙ୍କୁ ଗେହ୍ଲେଇ କହିଲା, ବାପା ବାପା, ଟିକେ ସ୍କୁଟରଟା ଦିଅନ୍ତିନି, କଲେଜ ନେଇଯାଆନ୍ତି, ବେଶୀ ସମୟ ଲାଗିବନି, ପୂଜା ସାରି ଭୋଜି ଖାଇ 2ରୁ 3 ଘଣ୍ଟା ଭିତରେ ଫେରି ଆସିବି। ଭିତରେ ମା ବୋଧେ କିଛି କାମ କରୁଥିଲେ। କହିଲେ, ନାଇଁ ନାଇଁ, ତାକୁ ଦିଅନି, ସେ ଠିକ୍ ସେ ଚଲେଇ ଜାଣିନି, ଗାଡ଼ି ଘୋଟା ବାଟ କ'ଣ ହେଇଯିବ। ଗେହ୍ଲା ଝିଅ ତ, ସଦାଶିବ ବାବୁ ମନା କରିପାରିଲେନି। ତାଗିଦ କରି କହିଲେ, ହଉ ଠିକ୍ ଅଛି, ସ୍କୁଟରଟି ନେଇଯା, ତୋର ପଛେ ଯାହା ହେଉ, ମୋ ସ୍କୁଟରରେ ଯେମିତି ଗୋଟେ ଦାଗ ନ ପଡ଼େ। ଘଣ୍ଟାରେ ସମୟ 3ଟା ବାଜିଲାଣି, ଝିଅ ଏଯାଏ ଫେରିନି। ବାପା ବିଚଳିତ ହେଇ ଝିଅର ସାଙ୍ଗମାନଙ୍କୁ କଲ୍ କରି ଚାଲିଛନ୍ତି। ସମସ୍ତଙ୍କର ସେଇ ସମାନ ଉତ୍ତର, ନା ଅଙ୍କଲ, ଆମ ପାଖେ ସେ ନାହିଁ, ସେ ଭୋଜିକି ସାଙ୍ଗେ ସାଙ୍ଗେ ପଳେଇଲା। ଏହି କଲ୍ ଭିତରେ 4ଟା ବାଜି ସାରିଲାଣି। ସଦାଶିବ ବାବୁ ବ୍ୟସ୍ତ ହୋଇ ସାର୍ଟ ପ୍ୟାଣ୍ଟ ପିନ୍ଧି ଘରୁ ପାଦ କାଢ଼ୁ କାଢ଼ୁ ଏକ କଲ୍ ଆସିଲା। ହ୍ୟାଲୋ, ସଦାଶିବ ଦାସ କହୁଛନ୍ତି? ହଁ, ଆପଣ କିଏ କହୁଥିଲେ? ମୁଁ କାଶୀପୁର ଥାନାରୁ କହୁଥିଲି। OD 39 K 1234 ନାଲି ସ୍କୁଟିଟି ଆପଣଙ୍କର? ହଁ ଆଜ୍ଞା, ମୋର। ମୋ ଝିଅ ନେଇଯାଇଥିଲା। ମୋ ଝିଅ କେଉଁଠି? କୁଆଡ଼େ ଗଲା ସେ? ସେ ଘରୁ କାହିଁକି ଆସିନି? Please please, cool down, cool down, listen, କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ଆପଣ କାମ କରନ୍ତୁ, କାଶୀପୁର ଛକରୁ କଲେଜ ରୋଡ଼ରେ ଆସନ୍ତୁ। ସ୍ୱାମୀଙ୍କ ବିଚଳିତ ଅବସ୍ଥା ଦେଖି ପତ୍ନୀ ବି ବିଚଳିତ। ସ୍ୱାମୀ ସ୍ତ୍ରୀ ପାଗଳ ଭଳି ରାସ୍ତାରେ ଦୌଡ଼ୁଥାନ୍ତି। ସେଠି ପହଞ୍ଚି ସେ ଯାହା ଦେଖିଲେ, ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ମୁଣ୍ଡ ବୁଲେଇ ଦେଲା। ତଳେ ଦୁଲ କିନା ସଦାଶିବ ବାବୁ ବସି ପଡ଼ିଲେ। ପତ୍ନୀ ବେହୋସ। କାରଣ ରାସ୍ତା ପାର୍ଶ୍ୱ ଜଙ୍ଗଲ ଭିତରେ ପଡ଼ିଥିଲା ତାଙ୍କର ଏକମାତ୍ର ଝିଅର କ୍ଷତ ବିକ୍ଷତ ମୃତ ଶରୀର। ପୋଲିସଙ୍କର ସନ୍ଦେହ ମୁତାବକ ଝିଅଟିକୁ କିଛି ଦୁର୍ବୃତ୍ତ ବଳାତ୍କାର କରି ମାରି ଦେଇଛନ୍ତି। ପାଗଳ ଭଳି ଉଠି ଦୌଡ଼ିଲେ ରାସ୍ତା ଆଡ଼କୁ। ସଦାଶିବ ବାବୁ ଆସି ଦେଖିଲେ, ତାଙ୍କର ନାଲି ସ୍କୁଟିଟି ଖରାରେ ଚିକ୍ ଚିକ୍ କରୁଛି ଅକ୍ଷତ ଅବସ୍ଥାରେ। ଲାଗୁଛି ଯେମିତି ସଦାଶିବ ବାବୁଙ୍କୁ ଥଟ୍ଟା କରୁଛି। ଦେଖ, ତାର ପଛେ ଯାହା ହେଇଯାଉ, ମୁଁ ଅକ୍ଷତ ଅବସ୍ଥାରେ ଅଛି, ମୋର କିଛି ହେଇନି। ସଦାଶିବ ବାବୁଙ୍କର ମୁଣ୍ଡ ବୁଲେଇ ଦେଲା। ପାଗଳ ହେଇଗଲା ଭଳି ଲାଗିଲା। ସ୍କୁଟରଟିକୁ ବିଧା ବିଧା ପରେ ଗୋଇଠା ମାରି ଚାଲିଛନ୍ତି। ପଥର, ଦୁଇ ଚାରିଟା ପଥର ଆଣି ମଧ୍ୟ କଚାଡ଼ି ଦେଇଛନ୍ତି ସ୍କୁଟର ଉପରେ। ତଥାପି ତାଙ୍କ ମନ ଶାନ୍ତି ହୋଇନି। ସମସ୍ତଙ୍କୁ ଗୁହାରି କରି ମାଗୁଛନ୍ତି, ପ୍ଲିଜ୍ ପ୍ଲିଜ୍, କାହା ପାଖରେ ଯଦି ଗୋଟେ ଦିଆସିଲ ଅଛି ଦିଅ, ଆକୁ ଜାଳିଦେବି। ମୋର ଏ ସ୍କୁଟି ଦରକାର ନାହିଁ, ଦରକାର ନାହିଁ ମୋର ଏ ସ୍କୁଟି, ଜାଳିଦେବି ଆଜି ତାକୁ, ମୋର ମୋ ଝିଅ ଦରକାର। ପାଗଳ ଭଳି ରାସ୍ତା ମଝିରେ ଚିତ୍କାର କରୁଛନ୍ତି ସଦାଶିବ। ଗପଟି ଏତିକି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରକୃତରେ ବାପା ହେଉଛି ନଡ଼ିଆ ପରି, ଉପରୁ ଟାଣ ଲାଗୁଥିଲେ ମଧ୍ୟ ଭିତରେ ପୁରା ନରମ। ପ୍ଲିଜ୍, ଆପଣଙ୍କୁ ଯଦି ଗପଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର ନିଜର ଚ୍ୟାନେଲ୍ ବି ଓଡ଼ିଆକୁ। ଜୟ ଜଗନ୍ନାଥ।